ୱାଇ ୟୁ ଚୁଜ୍ ୟୁଟ୍ୟୁବ୍? ନେକ୍ସଟ କ୍ୱେଶ୍ଚନ୍ ଦୀପାଲି ସାହୁ, ତୁମର ଲାଇଫ୍ ଲାଇନ୍ ନେମ୍ କ'ଣ? ହୁ ଇଜ୍ ୟୋର୍ ଫେଭରାଇଟ୍ ୟୁଟ୍ୟୁବର୍? ତମେ କେବେ ତମ ବାପାଙ୍କୁ ବ୍ଲଗ୍ରେ ଦେଖାଇନ କ'ଣ ପାଇଁ? ଏଇଟା ଆଜି କହିଦେଉଛି ସମସ୍ତଙ୍କର ସେଇ ଗୋଟେ କ୍ୱେଶ୍ଚିନ୍, ମୁଁ କେତେବେଳୁ ବଢି ଆଣୁଛି ସମସ୍ତଙ୍କର ଗୋଟେ କ୍ୱେଶ୍ଚିନ୍, ଦେଦି ୟୁଟ୍ୟୁବରୁ କେତେ ଟଙ୍କା ପାଉଛ? ଦେଦି ୟୁଟ୍ୟୁବରୁ କେତେ ଟଙ୍କା ପାଉଛ? ହେ ଗାଇଜ୍, ଆମ ବର୍ଷା, ୱେଲକମ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ବର୍ଷା ସାହୁ ଲାଇଫ୍ସ୍ଟାଇଲ୍। ମୁଁ ଯୋଉ କମ୍ୟୁନିଟିରେ ଦେଇଥିଲି କ୍ୱେଶ୍ଚିନ୍ ଆଉ ଆନ୍ସର୍ ପାଇଁ ଗୋଟେ ଭିଡିଓ ବନେଇବା ପାଇଁ, ତ ଆଜିର ଏଇଟା ବ୍ଲଗ୍ ନୁହଁ, ଆଜିର ଏଇଟା ଆମେ ଗୋଟେ ଭିଡିଓ ବନେଇବା ପାଇଁ ଯାଉଛୁ, ଯୋଉଟା କି ହେଲା ଏଇ କ୍ୱେଶ୍ଚିନ୍ ଆନ୍ସର୍ ଯୋଉ ମୁଁ କମ୍ୟୁନିଟିରେ ଦେଇଥିଲି ସେଇଟା। ଆପଣମାନେ ମତେ ବହୁତ ସାରା କ୍ୱେଶ୍ଚିନ୍ ପଚାରିଥିଲେ, ତ ସେଇଥିରେ ଆମେ ନନା ଆଉ ମୁଁ ଆନ୍ସର୍ ଦବୁ। ତ ଚାଲ ଆଜିର ଭିଡିଓକୁ ଷ୍ଟାର୍ଟ କରିବା। ଏଇଟା Q&A ଉପରେ ହବ, ଯୋଉଟା ଆମେ Q&A କମ୍ୟୁନିଟିରେ ପକେଇଦେଲୁ। ତାର ଆପଣମାନେ ବହୁତ ସାରା କ୍ୱେଶ୍ଚିନ୍ କରିଛନ୍ତି, ଯୋଉଟା କି ମୁଁ ଦେଖିଲି ମାନେ ବହୁତ ସାରା କ୍ୱେଶ୍ଚିନ୍ ସେଠାରେ ଏକା ଟାଇପ୍ର ଅଛି, ତ ମିନିମମ୍ ଏଠାରେ 150 ପାଖାପାଖି 140 ପାଖାପାଖି କ୍ୱେଶ୍ଚିନ୍ ଅଛି, ମାନେ ଆପଣ କମେଣ୍ଟ କରିଛନ୍ତି ସେଠାରେ, କ୍ୱେଶ୍ଚିନ୍ ପଚାରିଛନ୍ତି ବି ସେଠାରୁ ମିନିମମ୍ 100 କ୍ୱେଶ୍ଚିନ୍ ତ ପାଖାପାଖି ସେମ୍ ପୁରା ପଚାରିଛନ୍ତି ସମସ୍ତେ, କି ଆପଣ ଘର କେଉଁଠି କ'ଣ ଏମିତି ରିଲେଟେଡ୍, ଏଇ ରିଲେଟେଡ୍ ସବୁ ସେମ୍ କ୍ୱେଶ୍ଚିନ୍ ପଚାରୁଛନ୍ତି। ଫିର୍ ବି ଆମେ କିଛି କ୍ୱେଶ୍ଚିନ୍ର ଆନ୍ସର୍ ଦେଉଛୁ। ସବୁ କ୍ୱେଶ୍ଚିନ୍ ତ 140 କ୍ୱେଶ୍ଚିନ୍ ଗଲାବେଳକୁ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ଆପଣମାନେ ତ ବୁଝିପାରୁଥିବେ, ତ ସବୁ କ୍ୱେଶ୍ଚିନ୍ର ତ ଆନ୍ସର୍ ଦେଇ ହେବନି, ମାନେ ସମସ୍ତଙ୍କ ନାଁ ନେଇକି ଏମିତି ସମସ୍ତଙ୍କ କହିହେବନି, ଯେଉଁଟାକି ବେସିକ୍ ସମସ୍ତେ ପଚାରୁଛନ୍ତି ସେଇ ଉପରେ ହିଁ ଆମେ କହିଦେଉଛୁ। ଯିଏ କ୍ୱେଶ୍ଚିନ୍ କରିଛନ୍ତି ତାଙ୍କ ନାଁ ହେଲା ନାରାୟଣ ନାୟକ, ସେ ଭାଇ କ'ଣ କହିବି ତମେ ପୁରା 10 କ୍ୱେଶ୍ଚିନ୍ ଏକାବେଳେ ଲେଖିଛ। ବର୍ଷା ଦିଦି ତମ ପାଇଁ ପ୍ରଶ୍ନ ହେଲା କି, 1 କ୍ୱେଶ୍ଚିନ୍, ତମର ଜନ୍ମ କେବେ? ମୋର ବର୍ଥଡେ ହଉଛି May 25। ଆଉ ସେକେଣ୍ଡ କ୍ୱେଶ୍ଚିନ୍, ତୁମେ ଏବେ କ'ଣ ପଢୁଛ? ମୁଁ ଏବେ +3 ଫାଇନାଲ ଇୟରରେ। ଆଗକୁ କ'ଣ କରିବ ବୋଲି ଚିନ୍ତା କରିଛ? ମୁଁ ଆକୁ ଗୋଟେ ବଡ ୟୁଟ୍ୟୁବର ହେବି ବୋଲି ଭାବୁଛି, ତ ମୋର ଏଇ ୟୁଟ୍ୟୁବ ଲାଇନ୍ ହିଁ ଜାରି ରହିବ ଆକୁ ବି। ତ ତୁମ ଗାଁ କେଉଁଠି? ଆମ ଗାଁ ହଉଛି ଅନୁଗୁଳର ନୂଆସାହି। ତମର ଭାଇ ଭଉଣୀ କେତେ ଜଣ? ଆମେ ମୋ ନନା, ମୁଁ, ଆମେ 2 ଜଣ। ଆଉ ଆକ୍ଚୁଆଲି ଆମେ ଜଏଣ୍ଟ ଫ୍ୟାମିଲି, ସମସ୍ତେ ଦଦା ବବା କକା ସମସ୍ତେ ଜଏଣ୍ଟ ଫ୍ୟାମିଲି। ଜଏଣ୍ଟ ଫ୍ୟାମିଲି ଯେହେତୁ ଆମେ ସମସ୍ତେ ଏକାଳେ ରହୁଛୁ, କିନ୍ତୁ ଆମର ଆମେ 2 ଜଣ। ମୋର କେହି ପ୍ରେମିକ ଅଛନ୍ତି? ନୋ। ସୋସିଆଲ ମିଡିଆ ପାଇଁ ତମେ କେତେ ସମୟ ଦଉଛ? ମୁଁ ବହୁତ କମ୍ ଟାଇମ୍ ଦଉଛି, ମୋ ନନା ସବୁ ଟାଇମ୍ ଦଉଛି, କାରଣ ମୁଁ ହ୍ୟାଣ୍ଡେଲ କରେ, ମାନେ ମୋ କାମ କାମ କଲା ପରେ ତାପରେ ମୁଁ ୟାକୁ ତାର ହ୍ୟାଣ୍ଡେଲ କରେ, କାରଣ ସେ ବି ତା ପାଠ ପଢିବା ତାର ବି ଅଛି ସେଇଟରେ। ଆର ତମ ନମ୍ବରଟା ଦିଅ, ସେଇଟା ତ ପସିବଲ ନୁହେଁ। ମୋର ଜଣେ ବଡ଼ ଫ୍ୟାନ୍ ଦୟାକରି ମୋ ସବୁ ପ୍ରଶ୍ନର ଉତ୍ତର ଦେବେ। ଦେଇଦେଲି ତ ଏବେ ଖୁସି ତେବେ ଖୁସି ଯଦି କମେଣ୍ଟରେ କହିଦେବେ। ତ ଆଇସା ରାଣୀ ପ୍ରଧାନ ପଚାରୁଛନ୍ତି, ହ୍ୱାଟ ଇଜ୍ ୟୋର ଭିଲେଜ ନେମ୍? ଏବେ କହିଦେଇଥିଲୁ। ହ୍ୱାଟ ଇଜ୍ ୟୋର ଏଜ୍? ସେଇଟା ବି କହିଦେଇଥିଲୁ। ହ୍ୱାଟ ଇଜ୍ ୟୋର ଏଜ୍ କୁହାଯାଏନି, ତ ମୋ ଏଜ୍ ହଉଛି 19। ହ୍ୱାଟ ଇଜ୍ ୟୋର ଏମ୍? ସେଇଟା ବି କୁହାହେଇଛି। ପ୍ଲିଜ୍ ଆନ୍ସର ମାଇ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଆପଣଙ୍କର ଆନ୍ସର ଦେଇଦିଆ ହେଲା, ଆଉ ଆପଣ କ'ଣ ଗୋଟେ କ୍ୱେଶ୍ଚିନ୍ କରିଛନ୍ତି, ଆନ୍ସର ଅଲ୍ ମାଇ କ୍ୱେଶ୍ଚିନ୍, ଇଟ୍ସ ଏ ହମ୍ବଲ ରିକ୍ୱେଷ୍ଟ ଟୁ ୟୁ। କ୍ୱେଶ୍ଚିନ୍ ବାଇ ଅଙ୍କିତା ସାହୁ, ଆପଣ କେଉଁ କ୍ଲାସ୍ରେ ଷ୍ଟଡି କରନ୍ତି? ସେଇଟା ତ +3 ଫାଇନାଲ। ଆଜ୍ଞା, ଆପଣଙ୍କ କ'ଣ ଜଏଣ୍ଟ ଫ୍ୟାମିଲି? ୟେସ୍। ହଁ, ଜଏଣ୍ଟ ଫ୍ୟାମିଲି। ସବୁ ଭଲ ତ? ୟେସ୍। ଆପଣଙ୍କ ଡ୍ରିମ୍ ଏମ୍ କ'ଣ? ଡ୍ରିମ୍ ଏମ୍ ହଉଛି ୟୁଟ୍ୟୁବର, ଗୋଟେ ବଡ଼ ୟୁଟ୍ୟୁବର ହବାର ଅଛି। ପ୍ଲିଜ୍ ଆନ୍ସର ମୋ ୟୋର କ୍ୱେଶ୍ଚିନ୍। ଓକେ, ଆନ୍ସର ଆପଣଙ୍କର ମିଳିଗଲା। ବୋଇଥେ ଆଶୁତୋଷ, ସେ ପଚାରୁଛନ୍ତି, ଫାର୍ଷ୍ଟ କଂଗ୍ରାଚୁଲେସନ୍ ଫର୍ ୟୋର ଜର୍ନି, ଥ୍ୟାଙ୍କ ୟୁ ସୋ ମଚ୍। ମୋର ସେମିତି କିଛି କ୍ୱେଶ୍ଚିନ୍ ନାହିଁ, ବଟ୍ ଆପଣଙ୍କ ଫ୍ରେଣ୍ଡସ୍ ଆଉ ସବସ୍କ୍ରାଇବର ମାନଙ୍କୁ କୁହନ୍ତୁ ଟିକେ ମୋ ଚ୍ୟାନେଲକୁ ସପୋର୍ଟ କରିବା ପାଇଁ। ୟେସ୍, ଫ୍ରେଣ୍ଡସ୍ ଯାଇକି ତାଙ୍କ ଚ୍ୟାନେଲକୁ ଟିକେ ସପୋର୍ଟ କରିବେ। ତନୁଜୟା ବିଶ୍ୱାଳ, ଦିଦି ତମ ଲାଇଫରେ ୟାକୁ ନେଇକି କ୍ୟାରିୟର କରିବ ନା ଆଉ କ'ଣ ପ୍ଲାନିଂ ଅଛି? ବାଇ ଦ ୱେ ଆଇ ଆମ୍ ବିଗ୍ ଫ୍ୟାନ୍, ଡି କିପ୍ ଗ୍ରୋଇଂ। ଥ୍ୟାଙ୍କ ୟୁ ସୋ ମଚ୍, ମୋତେ ଏଇ ଲାଇନରେ ହିଁ କାମ କରିବାର ଅଛି। ଶୁଭଶ୍ରୀ ବରାଳ, ସେ ବି ବହୁତ ସାରା କ୍ୱେଶ୍ଚିନ୍ ପଚାରୁଛନ୍ତି, ଏତେ ଲମ୍ବା କ୍ୱେଶ୍ଚିନ୍ ପୁରା। ହ୍ୱାଟ ଇଜ୍ ୟୋର ଡିଷ୍ଟ୍ରିକ୍ଟ ଅନୁଗୁଳ? ହ୍ୱାଟ ଇଜ୍ ୟୋର ଡେଟ୍ ଅଫ୍ ବାର୍ଥ କହିସାରିଛି। ଇନ୍ ହୁଇଚ୍ କଲେଜ ୟୁ ଆର୍ ଷ୍ଟଡି? ଅନୁଗୁଳ ଗଭର୍ଣ୍ଣମେଣ୍ଟ କଲେଜ, ସେଇଟା ଆମ ଅନୁଗୁଳ ଡିଷ୍ଟ୍ରିକ୍ଟର ହିଁ କଲେଜ ପୁରା। ଆଉ ହ୍ୱାଟ ଇଜ୍ ୟୋର ଷ୍ଟ୍ରିମ୍? ଷ୍ଟ୍ରିମ୍ ଆର୍ଟ୍ସ। ହ୍ୱାଟ ଇଜ୍ ୟୋର ଭିଲେଜ ନେମ୍? ନୂଆସାହି। ହାଉ ମେନି ମେମ୍ବର ଅଫ୍ ୟୋର ଫ୍ୟାମିଲି? ଆମ ଫ୍ୟାମିଲିରେ 15। ହ୍ୱାଟ ଇଜ୍ ୟୋର ଏମ୍? ମୋ ଏମ୍ ହେଲା ମୁଁ ଗୋଟେ ୟୁଟ୍ୟୁବର, ବଡ଼ ୟୁଟ୍ୟୁବର ହେବି। ହ୍ୱାଟ କୋର୍ସ ଆର୍ ୟୁ କଣ୍ଟିନ୍ୟୁ ନାଓ? ବୁଝିଗଲାନି, କେଉଁ କୋର୍ସ ଉପରେ କଥା କହୁଛନ୍ତି? କେଉଁ କୋର୍ସ?
ओके व्हाई यू चूज यूट्यूब एक्चुअली मु यूट्यूब को चूज करिवार कारण हैला एमिद्रे भी फास्ट रू टिकटॉक टाइम रे मु टिकटॉक रे थिली तापर सोशल मीडिया उपरे ठीके मते भल लागे तो तापर मु जेतबेले टिकटॉक बंद हे गला सेते बेले मु डायरेक्ट जंप पाणली इंस्टाग्राम को तो धीरे धीरे समस्ते यूट्यूब रे एमदी सब बनेवा पाई लागले ब्लॉग एमदी संबंधी सब बनेवा पाई लागले तो मते भी इंटरेस्ट हैला कि मु भी यूट्यूब रे किछि करे तो मु भी यूट्यूब रे ब्लॉग बनेवा पाई भाबिली आ समस्त को सह घरे कथा ला पोरे ही यूट्यूब रे ब्लॉग बनेवा स्टार्ट करले इज योर एज 19 योर यूट्यूब फास्ट इनकम आई थिंक सही अप्रोक्स केते डायरेक्ट तो कहि होनी अप्रोक्स आपण धरनियंतु सेला केमती कहबी आपण को शुभश्री बराल से गुटे रैपिड क्वेश्चन तो पई कर दीती माने टी और कॉफी टी वेज और नॉन वेज नॉन वेज पिज्जा और बर्गर बर्गर स्टडी एंड यूट्यूब दीटा को मॉम एंड डैड बोथ देन लास्ट क्वेश्चन तमो को के प्रपोज कर छथि कोई दोजी थैंक यू सो मच मो तरफ रु कारण आपन सब बेले मु देखि जी कमेंट भलो भलो कमेंट करंती रिप्लाई कारण आमे रिप्लाई देई पारनु काई एत माने टाइम मिलुनी सहज रे आउ जेबे भी रिप्लाई दोजु टाइम भर के की रिप्लाई दोजु तो आपन कमेंट करंती सेटा मते भलो लागे आपन जो कमेंट करंती द बेस्ट बेस्ट थैंक यू से लिखि जंती जे मु कोन पचारी बस गोटिए कथा तुमे आउ तुम परिवार सब बेले एमिति हसो खुशी रहथा सेइ पई आपन को कहले कि आपन भलो भलो कमेंट सब बेले लेखंती तो थैंक यू सो मच आम तरफ रश्मि महांति क्वेश्चन नंबर 1 वर्षा दीदी तुमे एक्ट्रेस पई काहे कि ट्राई करूनो एक्ट्रेस मते एक्चुअली सोशल मीडिया बेसी पसंद आउ यूट्यूब मत सोशल मीडिया ही पसंद सीरियल लाइन की टीवी लाइन की एमंदी किछ मत पसंद ये बे कौन पढ़ छ सेटा प्लस 3 दीदी हम घरे समस्त तुम फैन थैंक यू सो मच आओ अपन को फैमिली की भी हम तरफ रो बहुत बहुत धन्यवाद मैं निक कौन नीलोखी पात्र सॉरी नाडा पढ़ी होनी कारण छोटिया छोटिया लेटर अछि माय क्वेश्चन नंबर 1 इज योर कॉलेज नेम सेटा गवर्नमेंट ऑटोनॉमस कॉलेज अनबो इज योर बेस्ट जोड़ी इन तरंग टीवी जानी नहीं मो आमो घरे मो बहु आउ मो भौनी दिजन जाके पचला क्वेश्चन नंबर सिंदूर अधिकार सीरियल देखो की नो सीरियल देखिया भाई टाइम ही नहीं हम बाकरे की से टीवी दो मु बहुत दिन हैला ने बदे भी देखिनी जेबे किछि पुराना फिल्म दिए टीवी रे मुई हेबे देखे आउ हॉरर मूवी ये बेसी देखे आउ हॉरर मूवी देले राती जते हो ना काई कि मु देखि तुमे एते क्यूट केमिति हेलो मोर सब क्वेश्चन रा आंसर दबो मु एते क्यूट केम देले मो बहु को पचरा ओके सोनाली साहू मो क्वेश्चन हैला तमे को स्कूल ले पढुथिलो जदी अनगुळ हाई स्कूल ले पढुथिलो तान तमो फेवरेट सर की ना ना मो खलारी हाई स्कूल रे पढुथली एंजेल वर्षा दीदी तमे एबे कोन भाबुचो मु एबे भाबु जी किछ नाय दो बस एबे सब कमेंट भरे आंसर दो पई पूरा रेडी अछि आ किछ भाबुनी मिलन सीरीज दीदी को ऋतु तुमको भलो लागे आ काहे की मते वर्षा ऋतु भल लागे कारण बर्तो ना वर्षा बोली वर्षा ऋतु भल लागे ना नाही एक्चुअली 17 वर्षा ऋतु डा ही भल लागे पिल्ला बेलरो किछि दुष्टामी जहा एबे भी मने रखिछ पिल्ला दिनरो दुष्टामी थरे आमे स्कूल रे सब संग माने थिलु तो मोर सते बेले जे बेस्ट फ्रेंड थिला आमे समस्त जो दौड़ा दौड़ी खेलथिलु सेई टाइम रे आमे ता उपरे समस्त जाको खुशी पड़थिलु ता दांत मांगि जाथिलु स्नेहा मो को क्वेश्चन हैला दीदी तुम लाइफ रे तुम फेवरेट पर्सन किए आउ तुम करियर को नै कि कोन प्लान अछि आउ तुम फेवरेट फूड कोन फेवरेट पर्सन मो फैमिली मेंबर्स आउ कोन तुम करियर को नै कि कोन प्लान अछि यूट्यूबर
ଫେଭରାଇଟ୍ ଫୁଡ୍ କ'ଣ? ଫେଭରାଇଟ୍ ବୋଲେ ସୁଜି କାକରା ଗୋଟେ ଅଛି। ମିଷ୍ଟର ଫୁଡି ଅନୁଗୁଳ ପଚାରୁଛନ୍ତି ୟୋର ଭିଲେଜ ନେମ୍ ପ୍ଲିଜ। କେତେ ଥର କୁହା ହବ? ଜୟଦେବ ମହାପାତ୍ର ଦିଦି, ତମେ ତମ ଜର୍ଣ୍ଣି କେମିତି ଷ୍ଟାର୍ଟ କଲ ଆଉ ତମର ଏଇ ୟୁଟ୍ୟୁବ ଜର୍ଣ୍ଣିରେ ଫ୍ୟାମିଲି ସପୋର୍ଟ ଅଛି କି ନାହିଁ? ଜର୍ଣ୍ଣି ଷ୍ଟାର୍ଟ ହେଲା ଟିକଟକ୍ରୁ। ଟିକଟକ୍ ଯେତେବେଳେ ମାନେ ବ୍ୟାନ୍ ହେଇଗଲା ତାପରେ ପରେ ଇନଷ୍ଟାଗ୍ରାମ। ଇନଷ୍ଟାଗ୍ରାମରେ ଏବେ ବି କଣ୍ଟିନ୍ୟୁ ସବୁ ଚାଲିଛି। ବାକି ଟିକଟକ୍ ସରିଲା ପରେ ମୁଁ ସେତେବେଳେ ବି ଏତେ ଭାବିନଥିଲି କି ମୁଁ ୟୁଟ୍ୟୁବକୁ ଯିବି। ତାପରେ ଧୀରେ ଧୀରେ ଦେଖିଲା ପରେ ୟୁଟ୍ୟୁବ ମୋତେ ଭଲ ଲାଗିଲା, ତାପରେ ମୁଁ ୟୁଟ୍ୟୁବକୁ ଆସିଲି ଆଉ ମୋ ଫ୍ୟାମିଲିର ସମସ୍ତେ ମୋତେ ବହୁତ ସପୋର୍ଟ କରନ୍ତି। ଆଉ ଗୋଟେ କଥା କହିଦେଉଛି ଏଇଠି, ଯେତେବେଳେ ଯେହେତୁ ଆପଣ ପଚାରି ଦେଇଛନ୍ତି, ମୁଁ କହିଦେଉଛି କି ଆପଣ ଯେତେ ବି ଦେଖୁଛନ୍ତି ଅଦର ସୋସିଆଲ ମିଡ଼ିଆ ମାନେ ମାନେ ଧର ମୋଜ ହେଲା, ଏମଏକ୍ସ ଟକା ଟକ ହେଲା, ଏଇଠି ଯେତେ ବି ବର୍ଷାର ଭିଡ଼ିଓ ଦେଖୁଛନ୍ତି, କୋଉ ଗୁଟାକରେ ବି ତାର ଆଇଡି ନାହିଁ, ହେରା ସବୁ ଫେକ୍ ଆଇଡି। ଆଣ୍ଡ ମୁଁ ଦେଖିଲି କି ଇନଷ୍ଟାଗ୍ରାମରେ ବି ବହୁତ ସାରା ଲୋକ ଫେକ୍ ଆଇଡି ଅଛି, ବର୍ଷା ସାହୁ 9459 ରେ, ବର୍ଷା ସାହୁ ନାଁରେ ବହୁତ ସାରା ଫେକ୍ ଆଇଡି ଅଛି, ସେଇଟାକୁ ବି ଆପଣ ଫଲୋ କରୁଛନ୍ତି। ଆପଣ କିନ୍ତୁ ସେଇ ଜିନିଷକୁ ଫଲୋ ନ କରିକି ତାର ଯୋଉଟା ଅରିଜିନାଲ ଆଇଡି, ମାନେ ଅରିଜିନାଲ ଆଇଡି ଆଉ ଫେକ୍ ଆଇଡି ଭିତରେ ଆପଣ ଡିଫରେନ୍ସ ଯଦି ଜାଣନ୍ତୁ, ଅରିଜିନାଲ ଆଇଡି ତାର ସମସ୍ତଙ୍କୁ ଫଲୋର୍ସ ଅଧିକା ଥିବ, ହେଲା। ତ ସେଇଟା ଆପଣ ଡିଫରେନ୍ସଟା ଜାଣନ୍ତୁ। ଫଲୋର୍ସ ଏବେ ଇନଷ୍ଟାଗ୍ରାମରେ କେତେ ଫଲୋର୍ସ ଅଛି? 275 ପାଖାପାଖି ଅଛି ଆଇ ଥିଙ୍କ, ମୁଁ ବି ଭାବୁଛି ସେଇଟା ସେତିକି, ମାନେ ଫଲୋର୍ସଟା ଅଧିକା ଥିବ, ସେଇଟା ଦେଖନ୍ତୁ। ଫେକ୍ ଆଇଡି ଜମା ବି ଫଲୋ କରନି। ୟୁଟ୍ୟୁବରୁ ତମେ କେତେ ଟଙ୍କା କମାଉଛ ସେଇଟା ମୁଁ କହୁଛି, କାରଣ ମୁଁ ହ୍ୟାଣ୍ଡେଲ କରୁଛି ଯେହେତୁ ମୁଁ ଜାଣିଛି, କହିଦଉଛି। ଆଭରେଜ ଧରିନିଅନ୍ତୁ ଆପଣ, ଦୟାକରି ଭିଡ଼ିଓଟି ବହୁତ ଲମ୍ବା ହେଇଯାଇଥିଲା ଯେହେତୁ ମୁଁ ଭିଡ଼ିଓଟିକୁ ଦୁଇ ଭାଗରେ କରିଦେଇଛି, ଆପଣମାନେ ଏହି ଭିଡ଼ିଓର ଆଉ ଗୋଟିଏ ଭାଗ ଆସନ୍ତାକାଲି ଠିକ୍ ଏହି ସମୟରେ ଦେଖିବେ, ଆଉ ସେହି ଭାଗରେ କିଛି ଭଲ ଭଲ ପ୍ରଶ୍ନର ଉତ୍ତର ଅଛି, ଦେଖିବାକୁ ଜମାରୁ ଭୁଲିବେନି।